ଆଜି ଆମର ଶିଶୁ ମନ୍ଦିର ନଟପୁରର ଷଷ୍ଠ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମର ଅନଲାଇନ୍ କ୍ଲାସ୍ରେ ପ୍ରଥମ ମାନସାଙ୍କ ବହିର ବିଷୟ ବୀଜଗଣିତ ଓ ସମୀକରଣ ସମାଧାନ କେମିତି ହେବ, ସେଇଟା ଆମେ କ୍ଲାସ୍ କରିକିରି ଆପଣଙ୍କୁ ଦେଖେଇବୁ। ଦେଖ, ପ୍ରଥମେ ଆମେ ବୀଜଗଣିତ ଯେଉଁ ରାଶି ଅଛି, ସେଗୁଡ଼ିକ କ'ଣ ଆଗେ ଚିହ୍ନିବା ନା, ଯଥା ଏକ୍ସ, ୱାଇ, ଜେଡ୍ ଇତ୍ୟାଦି ଅକ୍ଷରମାନଙ୍କୁ ନେଇକି ଯେଉଁ ରାଶି ଲେଖାଯାଏ, ସେଗୁଡ଼ିକ ଆମେ କହିବା ଯେ ବୀଜଗାଣିତିକ ରାଶି। ତାପରେ ଏଇ ବୀଜଗାଣିତିକ ରାଶି ମଧ୍ୟରେ ସଦୃଶ ଓ ଅସଦୃଶ ପଦକୁ ଆମେ କେମିତି ଚିହ୍ନିବା ନା, ସଦୃଶ ରାଶି ହେଲା 3x plus 4x। 3x, ୟାର ଏକ୍ସ ଅଛି, ୟାର ଏକ୍ସ ଅଛି, ୟାର ଘାତ ହେଉଛି ଏକ, ୟାର ବି ଘାତ ଏକ। ତେଣୁ ଏଗୁଡ଼ିକ ହେଲା ସଦୃଶ ରାଶି। ସଦୃଶ ରାଶି ଯେହେତୁ ଏଠି 3x plus 4x ସମାନ ହେଲା 7x। କିନ୍ତୁ ଯଦି ତା ବଦଳରେ ଆମେ ଲେଖିବା 3x plus 4y, ଏଠି ୱାଇ ଅଛି, ଏଠି ଏକ୍ସ ଅଛି। ଏକ୍ସ ଆଉ ୱାଇ ଅଲଗା ଯେହେତୁ ରାଶି, ତେଣୁ ଏଗୁଡ଼ିକ ଅସଦୃଶ। ଏଟାରେ ଯଦି ଯୋଗ ବା ବିୟୋଗ କରିବା, ଏଗୁଡ଼ିକ ସେମିତି ହିଁ ରହିବ। ତା ମାନେ ୟାର ଉତ୍ତର ସେଇ 3x plus 4y ହିଁ ରହିବ। ତାପରେ ଚିହ୍ନ ସମାଧାନ। ଚିହ୍ନ କେମିତି ସମାଧାନ ହବ ନା, ଆମେ ପ୍ରତ୍ୟେକ ଦିନ କିଛି ବୀଜଗାଣିତିକ ରାଶି ନେଇକିରି ତାକୁ ଅଭ୍ୟାସ କରିବା। ବର୍ତ୍ତମାନ ଏଇଠି ଗୋଟେ ଛୋଟ ଉଦାହରଣ ଦିଆହେଉଛି। ଦେଖ, 2x ଆଉ 3x କୁ ନେଇକିରି ମୁଁ ଉଦାହରଣଟା ଦେଇଛି। Two a plus 2x plus 3x, ତା ମାନେ 2x ର ସିମ୍ବଲ ପ୍ଲସ୍, ୟାର ବି ପ୍ଲସ୍, ସମାନ ହବ କେତେ ନା ପ୍ଲସ୍ 5x। ଯଦି ଏଟାକୁ minus 2x minus 3x ନେବା, ତାହେଲେ minus 5x। Plus 2x minus 3x ନେଲେ minus x, minus 2x plus 3x ହେଲେ ପ୍ଲସ୍ ଏକ୍ସ। ଏଠି ଦୁଇଟିର ଦେଖ ସିମ୍ବଲ ସମାନ ଅଛି। ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ଏ ଦୁଇଟି ଯୋଗ ହବ। ମାଇନସ୍ ଦୁଇଟା ଯାକ ଅଛି, ଏଠି ବି ମଧ୍ୟ ଯୋଗ ହବ। ତେଣୁ ସମାନ ଚିହ୍ନ ଯୋଗ ହବ। ଚିହ୍ନ ଉତ୍ତର ବେଳେ ପ୍ଲସ୍ ଥିନେ ପ୍ଲସ୍ ବସିବ, ମାଇନସ୍ ଥିନେ ମାଇନସ୍ ବସିବ। ଏଠି କ'ଣ ହବ ନା, ଚିହ୍ନ ଅଲଗା ଅଛି, ୟାର ପ୍ଲସ୍ ଅଛି, ଏଇ ରାଶିଟିର ମାଇନସ୍ ଅଛି। ଅଲଗା ଚିହ୍ନ ହେଲେ ବିୟୋଗ ହବ। ବଡ଼ ଅନୁସାରେ ଚିହ୍ନ ବସିବ। ସପୋଜ ଏଠି ଅଛି 3x ର, 3x ଟା ବଡ଼ ସାଇଡ୍, ତେଣୁ ୟାର ଚିହ୍ନ ଅଛି ବାଁ କଡ଼କୁ ମାଇନସ୍, ତେଣୁ ଏଠି ମାଇନସ୍ ଏକ୍ସ ହେଲା। ସେମିତି ଏଠି minus 2x plus 3x। ଏଠି ପ୍ରଥମେ 3x ରୁ 2x ଗଲା, ଏକ୍ସ ରହିଲା, ବିୟୋଗ କରିବା। ତାପରେ 3x ର ଚିହ୍ନ ରହିଛି ପ୍ଲସ୍, ପ୍ଲସ୍ ରହିଛି ବାଁ କଡ଼ରେ, ତା ମାନେ ଏଟା ହେଲା ମାଇନସ୍ ଏକ୍ସ, ଏଟା ହେଲା ପ୍ଲସ୍ ଏକ୍ସ। କାହିଁକି ନା ଏଠି ଚିହ୍ନ ଅସମାନ ଥିଲେ ବିୟୋଗ ହେଲା, ବଡ଼ ଚିହ୍ନ ଅନୁସାରେ ଉତ୍ତର ଫଳରେ ବଡ଼ ଚିହ୍ନ ବସିଲା। ଏଠି ସମାନ ଚିହ୍ନ ଯୋଗ ହେଲା, ଚିହ୍ନ ଅସମ ବଦଳିବ ନାହିଁ। ଆର ପ୍ଲସ୍ ଥିଲେ ପ୍ଲସ୍ ବସିବ, ମାଇନସ୍ ଥିଲେ ମାଇନସ୍ ବସିବ। ସେଇ ଜିନିଷକୁ ନେଇକିରି ଆମେ ଧର ଗୋଟେ ଏଠି ସମୀକରଣ ସମାଧାନ କରିବା। କେମିତି ଦେଖ, ଏକ୍ସ ବାଇ 3 ସମାନ 2। ସମୀକରଣର ସବୁବେଳେ ଜାଣିବ ଯେ ଆର ଦୁଇଟି ପାର୍ଶ୍ୱ ଅଛି, ଗୋଟେ ହେଲା ବାମ ପାର୍ଶ୍ୱ ଆଉ ଗୋଟେ ହେଲା ଦକ୍ଷିଣ ପାର୍ଶ୍ୱ। ତ ଏଠି ତିନି ହରଣ ହେଇଛି। ପାର୍ଶ୍ୱ ଯେତେବେଳେ ବଦଳିବ, ହରଣ ଥିଲେ ଡାହାଣ କଡ଼କୁ ଯଦି ଯାଏ ଗୁଣନ ହବ, କିମ୍ବା ଡାହାଣ କଡ଼ରୁ ଯଦି ଆସିବ ବାଁ କଡ଼କୁ, ତାର ପ୍ଲସ୍ ଥିଲେ ମାଇନସ୍ ହବ, ମାଇନସ୍ ଥିଲେ ପ୍ଲସ୍ ହବ, ଆଉ ଗୁଣନ ଥିଲେ ହରଣ ହବ, ହରଣ ଥିଲେ ଗୁଣନ ହବ। ଏଠି ହରଣ ଅଛି। ହରଣ ଯେହେତୁ ତିନି ଅଛି, ଆର ପଟକୁ ଗଲା ଡାହାଣ ପଟକୁ, ତେଣୁ ତିନିଟା ହରଣ ହେଇଥିଲା, ଏଠି ଗୁଣନ ହେଲା। ତାହେଲେ ଏକ୍ସ କୁ ଏକ୍ସ ରହିଲା, ତିନି ଦୁନେ ଛଅ ହେଲା। ଆପରେ ଏଇ ବିଷୟକୁ ନେଇକିରି ଆମର ଆଉ ଯାହା ଅଛି ବହିର ପ୍ରଶ୍ନ ଉତ୍ତର, ସେଗୁଡ଼ିକ କରିବ। ସେଟା ହୋମୱାର୍କ। ତେଣୁ ଯାହାର ଯେଇଠି ଅସୁବିଧା ହବ, ସିଏ ଫୋନ୍ ମାଧ୍ୟମରେ ବା ଅନଲାଇନ୍ ମାଧ୍ୟମରେ ପଚାରିକି କ୍ୱେଶ୍ଚେନ୍ ବିକଳ୍ପ ସମାଧାନ କରିପାରିବ।